ଚାଲିଛି ସାମୂହିକ ପ୍ରାର୍ଥନା। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି ପ୍ରକୋଷ୍ଠ। ବିଦ୍ୟାଦାନ ପୂର୍ବରୁ ଏଭଳି ପ୍ରାର୍ଥନା ପାଇଁ ଏକାଠି ହୋଇଛନ୍ତି ଗୁରୁମା, ଅଭିଭାବକ ଓ ପରିଚାଳନା କର୍ତ୍ତୃପକ୍ଷ। ଓଡ଼ିଶାର କୌଣସି ଏକ ବିଦ୍ୟାଳୟର ଦୃଶ୍ୟ ଭଳି ଦୃଶ୍ୟ ପ୍ରତୀୟମାନ ହେଉଥିଲେ ହେଁ, ଏହା ହେଉଛି ଭୁବନେଶ୍ୱରଠାରୁ 1200 କିଲୋମିଟର ଦୂର ଚେନ୍ନାଇର ଏକ ଦୃଶ୍ୟ। 2 ଦଶନ୍ଧି ତଳୁ ଏଠାରେ ପ୍ରତିଷ୍ଠିତ ପ୍ରବାସୀ କଲଚରାଲ ସୋସାଇଟି ପ୍ରୟାସରେ ପ୍ରବାସୀ ଓଡ଼ିଆଙ୍କ ପିଲାଙ୍କୁ ଓଡ଼ିଆ ଭାଷା, ସଂସ୍କୃତି, ପର୍ବ ଓ ପରମ୍ପରା ବାବଦରେ ଶିକ୍ଷାଦାନ ପାଇଁ ଖୋଲିଛି ଅନନ୍ୟ ଏକ ଚାଟଶାଳୀ। ଏହାର ନାଁ ରହିଛି ଆମ ଚାଟଶାଳୀ। ବିଗତ 12 ବର୍ଷ ଧରି ଆମ ଚାଟଶାଳୀ ଅନ୍ୟୁନ 350ରୁ ଅଧିକ ପିଲାଙ୍କୁ ଓଡ଼ିଆ ଅକ୍ଷର ସହିତ ଓଡ଼ିଆ ସଂସ୍କୃତି ବାବଦରେ ଶିକ୍ଷା ଦେବାରେ ସକ୍ଷମ ହୋଇଛି ବୋଲି ସୂଚନା ଦେଇଛନ୍ତି ପ୍ରବାସୀ ଓଡ଼ିଆ କଲଚରାଲ ସୋସାଇଟିର ସମ୍ପାଦକ ସଞ୍ଜୀବ ସାମଲ ଓ ଆବାହକ ଜ୍ଞାନରଞ୍ଜନ ମହାପାତ୍ର। ଚେନ୍ନାଇରେ ପାଖାପାଖି 7 ଲକ୍ଷ ଓଡ଼ିଆ ବସବାସ କରୁଛନ୍ତି। ସେ ପ୍ରୟାସ ଫଳରେ କମସେ କମ୍ ଏଠୁ ଆଜି ପର୍ଯ୍ୟନ୍ତ 300ରୁ 350 ପିଲା ଓଡ଼ିଆ ପଢ଼ିବା ଆଉ ଲେଖିବା ଶିଖିପାରିଛନ୍ତି। 7 ବର୍ଷ ପୂର୍ବରୁ ଆମର ଓଡ଼ିଆ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହୋଇକି ପରୀକ୍ଷା କରାଯାଇଥିଲା। କରୋନା ପୂର୍ବରୁ ଆମର ଗଭର୍ଣ୍ଣମେଣ୍ଟ ପୁଣି ଥରେ ଅନ୍ଲାଇନ୍ ପରୀକ୍ଷାକୁ ବ୍ୟାନ୍ କରିଛନ୍ତି। ଏତେ ପିଲା ଏଠି ପଢ଼ୁଛନ୍ତି କିନ୍ତୁ ସେମାନେ ଆଉ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଯଦି ସେମାନେ ସାର୍ଟିଫିକେଟ୍ ପାଇପାରିବେ ଆମର ସଂସ୍ଥାଟି ଆଗକୁ ବଢ଼ିପାରିବ ଆଉ ବହୁତ ଲୋକ ଓଡ଼ିଆ ଶିଖିପାରିବେ। ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଯେ ଆମର ଚାଟଶାଳୀ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ପାଖରେ ସେମାନେ ପହଞ୍ଚାଇବେ। ଆମର ସବୁ ଓଡ଼ିଆ ପିଲାମାନେ ଯେଉଁମାନେ ଚେନ୍ନାଇରେ ରହୁଛନ୍ତି ସେମାନେ ଓଡ଼ିଆ କହିପାରିବେ, ଲେଖିପାରିବେ। ତାର ଆଉ ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଆମର, ଯେଉଁ ଓଡ଼ିଆ ପିଲାମାନେ ଆମର ଓଡ଼ିଶାରେ ଯାଇ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେଉଁ ଅଛି ଯିଏ ଓଏଏସ୍ ସେଗୁଡ଼ା କ୍ୱାଲିଫାଇ ହେବେ, 8 ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ସେମାନେ ଯଦି ପାସ୍ କରିପାରିବେ। କାନ୍ଥରେ ଝୁଲୁଛି ବରପୁତ୍ରଙ୍କ ତୈଳଚିତ୍ର, ଦେବାଦେବୀଙ୍କ ଫଟୋ ସହିତ ସଜାଯାଇଛି ବର୍ଣ୍ଣମାଳାର ଚାର୍ଟ, କଳାପଟାରେ ଓଡ଼ିଆ ଅକ୍ଷରରେ ଅଭ୍ୟାସ କରୁଛନ୍ତି ବିଦ୍ୟାର୍ଥୀ। ପରେ ପରେ ଜଣଙ୍କ ପରେ ଜଣେ ଠିଆ ହୋଇ ଗଳ୍ପ କଥନରେ ନେଉଛନ୍ତି ଭାଗ। ଚେନ୍ନାଇରେ ଥାଇବି ପିଲାମାନେ ଶିଖୁଛନ୍ତି ଓଡ଼ିଆ ଅକ୍ଷର, ଓଡ଼ିଶାର ସଂସ୍କୃତି ଆଉ ପର୍ବପର୍ବାଣୀର ମହତ୍ତ୍ୱ। ସ୍ଥାନୀୟ ଉଲଗାରାମଠାରେ ଥିବା କାର୍ପାଗା ସିଗ୍ନେଶ୍ୱର ବିଦ୍ୟାଳୟର ଏକ ଶ୍ରେଣୀ ପ୍ରକୋଷ୍ଠରେ ପ୍ରବାସୀ କଲଚରାଲ ସୋସାଇଟି ପକ୍ଷରୁ କାର୍ଯ୍ୟକାରୀ ହେଉଛି ଆମ ଚାଟଶାଳୀ। ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ସହିତ ଯୋଡ଼ି ରଖିବା ଦିଗରେ ସଂଗଠନ ପକ୍ଷରୁ ଏଭଳି ପ୍ରୟାସ ଗ୍ରହଣ କରାଯାଇଛି। ବିଗତ 10 ବର୍ଷରୁ ଅଧିକ ସମୟ ଧରି ଏହି ସ୍କୁଲ ସପ୍ତାହକୁ 2 ଦିନ ଭାଷା ଓ ଅକ୍ଷର ଶିକ୍ଷା ସହିତ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେବାରେ ନେଇଛି ଅଗ୍ରଣୀ ଭୂମିକା। ଆମ ଚାଟଶାଳୀରେ ପଢ଼ି ଅନେକ ପିଲା ସୁନ୍ଦର ଭାବେ ଓଡ଼ିଆରେ ଲେଖାପଢ଼ା ଓ କହିବାରେ ସାମର୍ଥ୍ୟ ସୃଷ୍ଟି କରିଥିବା କହନ୍ତି ଛାତ୍ରଛାତ୍ରୀ, ଗୁରୁମା ଓ ଅଭିଭାବକ। ଆମର ଏଠି ଚାଟଶାଳୀ ସବୁ ଶନିବାର ସନ୍ଧ୍ୟା ଓ ରବିବାର ସକାଳରେ ହଉଛି, ଟାଇମ୍ 9 to 10 o'clock ଭିତରେ ହଉଛି। ପିଲାମାନେ ସମସ୍ତେ ଏଠି ନିଜ ଖୁସିରେ ଆସୁଛନ୍ତି, ଓଡ଼ିଆ ଶିଖୁଛନ୍ତି, ଲେଖୁଛନ୍ତି। ଆଜିକୁ 10 ବର୍ଷ ହେଲାଣି ପିଲାମାନେ ଏଠି। ଆମର ଓଡ଼ିଆ ସରକାରଙ୍କ ତରଫରୁ ଗୋଟେ ଏକ୍ଜାମ୍ ହେଇଥିଲା, ସେଥିରେ ବି ପାସ୍ ଆଉଟ୍ କରିଛନ୍ତି, ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। କହିବୁଛେ ଏଇଟା ଗୋଟେ ବଡ଼ ଆଚିଭ୍ମେଣ୍ଟ ପିଲାମାନଙ୍କ ପାଇଁ। ଆମେ ଶିଖିଛେ ଓଡ଼ିଆ, କିନ୍ତୁ ଆମେ ସେଇ ଜିନିଷ ଆମ ପିଲାମାନଙ୍କୁ କ୍ୟାରି ଫରୱାର୍ଡ କରିବା, ସେଇଟା ହେଲା ଆମର ଉଦ୍ଯୋଗ। ଘରେ ଓଡ଼ିଆ କଥା ହୁଏ କିନ୍ତୁ ଏଇଠି ଆସି ମୁଁ ଅକ୍ଷର ଲେଖା ସବୁ ଶିଖିଲି, ମତେ ବହୁତ ଭଲ ଲାଗେ ଏଇଠି ଆସିକି। ଗୁରୁମା ମାନେ ଆମକୁ ବହୁତ ଭଲସେ ପଢ଼ାନ୍ତି, ଆଉ ଏଇଠି ଯୋଉ ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ମନାନ୍ତି, ସେ ସବୁ ଦେଖିକି ବହୁତ ଭଲ ଲାଗେ। ଗୋଟେ ଘଣ୍ଟା ଆମ ଗୁରୁମା ମାନେ ଆମକୁ ଓଡ଼ିଶା ବାରେ ଶିଖାନ୍ତି, ଓଡ଼ିଶା କୋଉ କୋଉ ଜିଲ୍ଲା ବାରେ ଶିଖାନ୍ତି, ଆଉ ଓଡ଼ିଆ କେମିତି ପଢ଼ନ୍ତି ଆଉ କେମିତି ଲେଖନ୍ତି ଆମକୁ ଶିଖାନ୍ତି। ଆସି ମୁଁ ଓଡ଼ିଆ ଲେଖିପାରୁଛି, ପଢ଼ିପାରୁଛି, ଆଉ ଗୁରୁମା ବହୁତ ଓଡ଼ିଆ ବିଷୟରେ, ଓଡ଼ିଶା ବିଷୟରେ କୁହନ୍ତି। ମୋ ଝିଅ ଏଇଠି ଆମ ଚାଟଶାଳୀରେ ପାଠ ପଢୁଛି, ସିଏ ଏବେ ଏତେ ବଢ଼ିଆ ଲେଖୁଛି ଆଉ କହୁଛି, ମାନେ ମୁଁ ଭାବୁଛି ଗୁରୁମା ମାନେ ଆର ସବୁ କ୍ରେଡିଟ୍ ଯାଉଛି ଗୁରୁମା ମାନଙ୍କୁ। ଓଡ଼ିଶା ବାହାରେ ଥିବା ଓଡ଼ିଆ ସ୍କୁଲ ଗୁଡ଼ିକ ପାଇଁ ଅନ୍ଲାଇନ୍ ପରୀକ୍ଷା ଆୟୋଜନର ସୁଯୋଗ ପୁଣି ଥରେ ସୃଷ୍ଟି କଲେ ପ୍ରବାସୀ ଓଡ଼ିଆ ବିଦ୍ୟାର୍ଥୀମାନେ ଆକର୍ଷିତ ହୋଇପାରନ୍ତେ ଓ ଏ ଦିଗରେ ଉଦ୍ୟମ କରୁଥିବା ସ୍ୱେଚ୍ଛାସେବୀମାନେ ଉତ୍ସାହିତ ହୋଇପାରନ୍ତେ। କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।